ଏକ ମରୁଭୂମିରେ ଗୋଟିଏ ଓଟ ରହୁଥିଲା। ସେହି ଓଟଟି ଗର୍ବୀ ଓ ଅହଙ୍କାରୀ ଥିଲା। ହଠାତ୍ ଦିନେ ସେହି ଓଟଟି ଗୋଟିଏ ଜଙ୍ଗଲରେ ପ୍ରବେଶ କଲା। ସେହି ଜଙ୍ଗଲରେ ସେ ଗୋଟିଏ ଜେବ୍ରାକୁ ଦେଖିଲା। ଜେବ୍ରାକୁ ଦେଖିବା ମାତ୍ରକେ ଓଟଟି ତାକୁ ପରିହାସ କରିବାକୁ ଲାଗିଲା। ଓଟଟି ଜେବ୍ରାକୁ କହିଲା, ତୋର ଦେହ ସାରା କଳା କଳା ଦାଗ ଅଛି ଏବଂ ତୋର ମୁହଁଟି ଅତି କଦର୍ଯ୍ୟ। ତୁ ଜମା ଭଲ ଦେଖାଯାଉନାହୁଁ। ଏତିକି କହି ଓଟଟି ସେଠାରୁ ଚାଲିଗଲା। ଓଟଟି ଯିବା ମାତ୍ରକେ ସେ ଆଉ ଗୋଟିଏ ଜଙ୍ଗଲରେ ପହଞ୍ଚିଗଲା। ସେହି ଜଙ୍ଗଲରେ ସେ ଗୋଟିଏ ଜଳହସ୍ତୀକୁ ଦେଖିଲା। ଜଳହସ୍ତୀଟି ଗାଡ଼ିଆରୁ ବାହାରି ବାହାରେ ଠିଆ ହୋଇଥିଲା। ଜଳହସ୍ତୀକୁ ଦେଖିବା ମାତ୍ରକେ ଓଟଟି ତାକୁ ଥଟ୍ଟା କରିବାକୁ ଲାଗିଲା। ଓଟଟି କହିଲା, ତୋର ଦେହଟି ବହୁତ କଳା ଏବଂ ତୋର ମୁହଁଟି ବହୁତ ବଡ଼। ତୁ ଜମା ଭଲ ଦେଖାଯାଉନାହୁଁ। ଜଳହସ୍ତୀକୁ ପରିହାସ କରି ଓଟଟି ସେଠାରୁ ମଧ୍ୟ ଚାଲିଗଲା। ସେ ଯାଇକରି ଆଉ ଗୋଟିଏ ଜଙ୍ଗଲରେ ପହଞ୍ଚିଗଲା। ସେଠାରେ ସେ ଗୋଟିଏ ଜିରାଫକୁ ଦେଖିଲା। ସେ ଜିରାଫକୁ ଦେଖିବା ମାତ୍ରକେ ଓଟଟି ତାକୁ ମଧ୍ୟ ପରିହାସ କରିବାକୁ ଲାଗିଲା। ଓଟଟି ଜିରାଫକୁ କହିଲା, ତୋର ବେକଟି ବହୁତ ବଡ଼। ତୋର ଶରୀରରେ ଅଜଗର ସାପ ପରି ଦାଗମାନ ଅଛି। ତୁ ଜମା ଭଲ ଦେଖାଯାଉନାହୁଁ। ଏହିପରି କହି ଓଟଟି ମଧ୍ୟ ତାକୁ ପରିହାସ କରିବାକୁ ଲାଗିଲା। ଓଟଟି ସମସ୍ତ ପ୍ରାଣୀମାନଙ୍କୁ ଥଟ୍ଟା କରୁଥିବାର ବିଲୁଆ ନନା ଶୁଣିବାକୁ ପାଇଲା। ତେଣୁ ବିଲୁଆ ନନା ଓଟକୁ ପାନେ ଦେବା ପାଇଁ ଯୋଜନା କଲା। ବିଲୁଆ ନନା ଦେଖିଲା ଓଟ ଗୋଟିଏ ଜଙ୍ଗଲରେ ଯାଉଅଛି। ତେଣୁ ତାକୁ ଶିକ୍ଷା ଦେବା ପାଇଁ ବିଲୁଆ ନନା ଓଟ ପାଖକୁ ଗଲା। ଓଟକୁ ଦେଖିକରି ବିଲୁଆ ନନା ହସିବାକୁ ଲାଗିଲା। ଓଟ କିଛି ବୁଝିପାରିଲା ନାହିଁ। ଓଟଟି ବିଲୁଆ ନନାଙ୍କୁ ପଚାରିଲା, ମୋତେ ଦେଖିକରି କାହିଁକି ହସୁଛ? ବିଲୁଆ ନନା କହିଲା, ତୋର ବେକଟି ବହୁତ ବଡ଼, ତୋର ମୁହଁଟି ବହୁତ ଛୋଟ ଏବଂ ତୋର ପିଠିରେ ଗୋଟିଏ ହୁଙ୍କା ହୋଇଛି। ଏହିପରି କହିବାରୁ ଓଟଟି ମନ ଦୁଃଖ କଲା ଏବଂ ସେହିଦିନ ଠାରୁ ସେ କାହାକୁ ପରିହାସ କଲା ନାହିଁ।